ଜୟ ଜଗନ୍ନାଥ ସାଙ୍ଗମାନେ, କଢ଼େଇ ଷ୍ଟୋରିକୁ ସ୍ୱାଗତ। ଆଜି ଆମେ କରିବା ବୁଟ ଡାଲିରେ ଆମେ ପିଆଜି କରିବା। ଏବେ ବୁଟ ଡାଲି ମୁଁ ରାତିରୁ ବତୁରେଇ ରଖିଦେଇଥିଲି। ତା ଦେହରେ ଆମେ କଞ୍ଚା ଲଙ୍କା ଆଉ ରସୁଣ ନେଇଯିବା ଅଳ୍ପ କିଛି। ତାକୁ ଭଲସେ ଭାବରେ ଦରଦରା ହେଇକି ଗ୍ରାଇଣ୍ଡିଙ୍ଗ କରି ନେଇଆସିବା। ତାକୁ ଗୋଟେ ବାଉଲରେ ରଖିବା ଆଉ ତା ଦେହରେ ସରୁ ସରୁ କି କଟା ପିଆଜ ଦେଇଦେବା, ଲୁଣ ସ୍ୱାଦ ଅନୁସାରେ, ଟିକେ ସୋଢ଼ା। ତାକୁ ଗୋଳେଇ ଦେଇକିନା ସାଇଡ଼ରେ ରଖିଦେବା। ଏବେ କଢ଼େଇ ବସେଇବା। କଢ଼େଇରେ ସୋରିଷ ତେଲ ଅଳ୍ପ ଦେବା ଛାଣିବା ପାଇଁ। ତାପରେ ତାକୁ ଏମିତି ପିଆଜି ଛୋଟ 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 ପିଆଜ ସେପ୍ରେ ଆମେ ଛାଣିଦେବା। ପିଆଜିଟା ଭଲ ଭାବରେ ହେଇ ଆସିଲେ ତାକୁ ଆମେ, ହେଇ ଆସିଲାଣି, ତାକୁ ଆମେ ଛାଣି ନେବା। ଏବେ ଏଇ ପିଆଜିଟାକୁ ଆପଣ ସାଧାରେ ବି ସେମିତି ସେମିତି ଖାଇପାରିବେ, ନହେଲେ ପଖାଳ ଭାତ ସାଙ୍ଗରେ ଖାଇପାରିବେ। ଆମେ ଆଜି କରିବା ପିଆଜି ତରକାରୀ। ଏବେ କଡ଼େଇରୁ ତେଲ, ଅଧିକ ଏକ୍ସେସ୍ ତେଲ ବାହାରି କରିନେବା। ଅଳ୍ପ ଟିକେ ତେଲରେ ତା ଦେହରେ ଆମେ ଚିନି ପ୍ରଥମେ ପକାଇଦେବା, ତାପରେ ଟିକେ ଜିରା ପକାଇଦେବା ଆଉ ଟିକେ ହେଙ୍ଗୁ। ହେଙ୍ଗୁଟା ଏଇଥିପାଇଁ ପକାଉଛି, ଗ୍ୟାସ୍ ତରକାରୀରେ ମସଲା ଯେଉଁ ଦିଆହେଉଛି, ଗ୍ୟାସ୍ ନ ହେବା ପାଇଁ ହେଙ୍ଗୁଟା ପକାଇଲେ ଭଲ ଆଉ ଟେଷ୍ଟ ବି ଲାଗିବ। ଏବେ ପିଆଜ ରସୁଣ ଯେଉଁ ପେଷ୍ଟ ନେଇଯାଇଥିଲୁ, ତାକୁ ଆମେ ନେଇଯିବା। ତା ଦେହରେ ଲୁଣ, ହଳଦୀ, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ କାଶ୍ମୀର ଚିଲି ପାଉଡ଼ର ପକାଇକି ଭଲ ଭାବରେ କଷେଇବା। ଏବେ ତା'ର ଛୋଟ ଛୋଟ ଆଳୁ ମୁଁ କାଟିକି ନେଇଯାଇଛି, ତା ଦେହରେ ଆମେ କଷେଇଦେବା ଆଉ ଅଳ୍ପ ପାଣି ଦେଇକି ତାକୁ ସିଝିବାକୁ ଦେବା। ଆଳୁଟା ଭଲ ଭାବରେ ସିଝି ଆସିଲେ ଆମେ ତା ଦେହରେ ଯେଉଁ ଛଣା ଯାଇଥିବା ପିଆଜି ତା ଦେହରେ ଦେଇଦେବା ଆଉ ଫୁଟିବାକୁ ଦେବା। ଏବେ ଡାଲଚିନି, ଗୁଜୁରାତି ଗୁଣ୍ଡ ଦେଇକି ସର୍ଭ କରିବା ପିଆଜି ତରକାରୀ। ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କମେଣ୍ଟ ମାଧ୍ୟମରେ କହିବେ ଆଗକୁ କ'ଣ କ'ଣ ନୂଆ ରେସିପି କରିବି। ଧନ୍ୟବାଦ।